ସେଇ କଥା ପାଇଁ କହିଲେ ଆଉ ତାକୁ ମନା କରିଦେଲେ ମୁଁ ଆସିବୁନି ବୋଲି କଣ କରିବି। କହିଲେ ସତ୍ୟକୁ ଫାଷ୍ଟ କହିଲେ ଆସିବୁ ତାପରେ ଆକୁ ବି କହିଲେ କି ତୁ ବି ଆଉ ଆସିବୁନି। ତା ମା ମତେ ଖାଲି କଣ କହିଥିବ ଆଉ ଏଇ ଯୋଉ ଫୋନରେ ମନା କରିଦେଇଥିଲା ବୋଧେ ଅଜୟ ଭାଇ ବି ଲାଇନରେ ଅଛନ୍ତି କହିଦେଲା ଯେ ମୁଁ କିଛି ଜାଣିନି।